ମାନେ ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇମୁ, ଦେଖିଲେ ଖୁସି ଲାଗିବ। ଭିଡ଼ିଓଟି ବେଶୀ ନ କରିକି ଛୋଟ ଜିନିଷଟା ଆମେ ତମକୁ ଦେଖେଇମୁ। ଚାଲନ୍ତୁ ଦେଖିବା। କିଛି କହିମି ନା ମିଟୁ? ମିଟୁ ମା, ମିଟୁ, ମିଟୁ ମା, ଆ ଆ ଆ ଆ ଆ ଆ। ଦେଖନ୍ତୁ, ଆମର ବହୁତ ଦିନୁ ଦିଟା ପକ୍ଷୀ ମିଟୁ ଆଣିକି ରଖିଥିଲେ। ସେ ଅତି ସ୍ନେହରେ ତାକୁ ଆମେ ରଖିଛୁ। ଛୋଟ ଛୋଟ ହେଇଥିଲେ, ସେ ଖାଇବାକୁ ଶିଖିନାହାନ୍ତି ଏପର୍ଯ୍ୟନ୍ତ। ଆମେ ତାକୁ ଖାଇବାକୁ ଦେଲେ ସେ ଖାଇବେ। ଦେଖିଲେ ଖୁସି ଲାଗିବ, ଆନନ୍ଦ ଲାଗିବ। ଆମର ଗୋଟେ ପିଲା ଭଳିଆ ଆମେ ରଖିଛେ ତାକୁ, ବହୁତ ଯତ୍ନରେ ରଖିଛେ। ଡାକିଲେ ବି ଶୁଣିବେ। ଆଉ ବହୁତ ଦିନରୁ ଆମେ ରଖିଲେଣି। ଅତି ସୁନ୍ଦର ଭାବେ ସେ ପକ୍ଷୀ ଦିଟା ଡାକ ଶୁଣିବେ, କିଆଡ଼େ ବି ଯିବେନି। ଆମର ଘରେ ରଖିଛେ, ଛାଡ଼ିଦେଲେ ବି ଆମ ଥାଳିର ଖାଇବେ, ଖାଦ୍ୟ ଖାଇବେ, ଡାକିବେ, ମା ମା ଡାକିବେ। ଦେଖିଲେ ତମକୁ ଆନନ୍ଦ ଲାଗିବ। ଆମେ ତାକୁ ଭିତରୁ ଅଛି ବାହାରକୁ କାଢିମୁ ଖାଇବାକୁ। ଆଉ ଦେଖିଲେ କ୍ୟୁଟ୍ ଲାଗିବ ତମକୁ, ବହୁତ କ୍ୟୁଟ୍ ଲାଗିବ। ଖାଇବା ଦେଲେ ସେ ଆସିବେ, ବାହାରକୁ ବାହାରିକି ବୁଲିବେ ଆଉ ଡାକ ବି ଶୁଣିବେ। ଆପଣ ଦେଖନ୍ତୁ, ବାହାରକୁ ଆମେ କାଢୁଛୁ। ଆସ ଆସ, ଆସନ୍ତୁ, ଦେଖନ୍ତୁ। କିରେ ଆମର ଘରେ ବୁଲିବେ, ସବୁ ଖେଳିବେ। ଆଉ କିଛି ସମୟ ପରେ ପୁଣି ପଞ୍ଜୁରୀ ଭିତରକୁ ଯିବେ, ଖାଇବେ। ଖାଇସାରିଲେଣି, କିଛି ଖାଇସାରିଲେଣି ଖାଦ୍ୟ, ଆଉ ତ ଆଉ ଖାଇବେନି। ବହୁତ ଆନନ୍ଦ ଲାଗୁଛି ଆମର ପକ୍ଷୀ ଦିଟା ରଖିକି। ଆପଣ ବି ରଖନ୍ତୁ ପକ୍ଷୀ, କିଛି ଘରେ ରଖନ୍ତୁ, କେତେ ଆନନ୍ଦ ଲାଗିବ। ଆଉ ଏଇଭଳି ଜିନିଷଟା ଆମେ ରଖିଛୁ, ଆମକୁ ବହୁତ ମଜା ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି ପକ୍ଷୀ ଦିଟା ରଖିକିନା ଆମର ଆମ ଘରେ। ଆପଣମାନଙ୍କୁ ଆହୁରି ଗୋଟେ ଜିନିଷ ଦେଖେଇମି, ତାକୁ ବି ଆମେ ଅତି ଯତ୍ନରେ ରଖିଛେ। ଛୋଟ ହେଇଥିଲା, ଦେଖିଲେ ବହୁତ କ୍ୟୁଟ୍ ଲାଗିବ। ତାର ପୁରା ଛୋଟ ଛୋଟ ଜିନିଷ ରୁମ ଫୁମ ହେଇଥିଲା, ଏବେ ପୁରା ସ୍ପଞ୍ଜ ଭଳିଆ ଦେହ। ତା ଦେହରେ ସବୁ ରୁମ ଗୁଡା ଗୁଲଗାଲ ବି ଲାଗୁଛି, ବହୁତ ଗୁଲଗାଲ ଲାଗୁଛି। ଆଉ ଖାଇବାକୁ ତାକୁ ବହୁତ ଆନନ୍ଦରେ ବି ଆମେ ଦଉଛେ। ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଜିନିଷଟା। ଆମର ବହୁତ ହେଇଥିଲା, ଆଣିକି ରଖିଥିଲେ, ଏବେ ବହୁତ ବଡ ହେଇଗଲାଣି। ଖାଦ୍ୟ ବି ଖାଉଛି, ତାର ଘାସ, ଦୁବ ଘାସ ଖାଉଛି। ତାକୁ ଆମେ ବହୁତ ଯତ୍ନରେ ରଖିଛେ, ସ୍ନେହରେ ରଖା ହେଇଛି। ଆମକୁ ବହୁତ ପରିବାର ସାଥିରେ ମିଶିକି ରହିଲା ଭଳିଆ ରହିଛି। ଆମକୁ ବହୁତ ଆନନ୍ଦ ଲାଗୁଛି, ମଜା ବି ଲାଗୁଛି। ଆମେ ଖାଇଲେ ତାଙ୍କୁ ବି ଯତ୍ନରେ ଖାଇବାକୁ ଦଉଛେ। ଆପଣଙ୍କ ଘରେ ବି ଏଇଭଳି ଜନ୍ତୁ ରଖନ୍ତୁ ବା ରଖିଥିବେ ଯଦି, ଆମକୁ କମେଣ୍ଟର ଜଣାନ୍ତୁ। ବହୁତ ସୁନ୍ଦର ଲାଗୁଛି, ଗୁଲଗାଲ ବି ହେଇଛନ୍ତି। ଆମର କେତେ ସୁନ୍ଦର ଆମ ପରିବାର ସାଥିରେ, ଆମ ମଣିଷ ସାଥିରେ, ଆମ ସାଥିରେ ମିଶିକରି ରହିଛନ୍ତି। ଆପଣଙ୍କ ଘରେ କଣ କଣ ରଖିଛନ୍ତି, ଆମକୁ ନେକ୍ସଟ କମେଣ୍ଟରେ ଜଣେଇବ। ଏତିକିରେ ଆମେ କମେଣ୍ଟ ରହୁଛେ। ଜୟ ଜଗନ୍ନାଥ।